ଏହି ସ୍ୱାର୍ଥପର ଦୁନିଆରେ କିଏ ବା କାହାର ହେବ? ଯାହା ଉପରେ ବିଶ୍ୱାସ କରିବ ସିଏ ବି ଧୋକା ଦେଇଦେବ। ଯେତେବେଳେ ସମ୍ପର୍କ ନୂଆ ହୋଇଥାଏ ସେତେବେଳେ ଲୋକେ କଥା ହେବାକୁ ବାହାନା ଖୋଜନ୍ତି, ଆଉ ଯେତେବେଳେ ସେହି ସମ୍ପର୍କ ପୁରୁଣା ହୋଇଯାଏ ଲୋକେ ଦୂରେଇ ଯିବାକୁ ବାହାନା ଖୋଜନ୍ତି। ପାଦରେ ଆଘାତ ଲାଗିଲେ ମଣିଷ ଚାଲିବା ଶିଖିଯାଏ, ଆଉ ଯେବେ ମନରେ ଆଘାତ ଲାଗେ ସେତେବେଳେ ମଣିଷ ବଞ୍ଚିବା ଶିଖିଯାଏ। ଜୀବନରେ ଏକୁଟିଆ ହୋଇ ବଞ୍ଚିବା ଶିଖ। ସବୁବେଳେ ଯେ ତୁମ ସାଥିରେ କେହି ଥିବେ ଏହାର କିଛି ମାନେ ନାହିଁ। ଯେଉଁଠି ନିଜର ଜାଗା ନାହିଁ ସେଠି ଅଭିଯୋଗ ବା କାହିଁକି? ଯେଉଁଠି ବିଶ୍ୱାସ ନାହିଁ ସେଠି ପ୍ରମାଣ ବା କାହିଁକି? ଯେଉଁଠି ଭରସା ନାହିଁ ସେଠି ସମ୍ପର୍କ ବା କାହିଁକି? ଆଜିର ଦୁନିଆରେ ତୁମେ ଯାହାକୁ ଯେତେ ବି ଭଲ ପାଇବା ଦେବ ସେ ତୁମକୁ ଠିକ୍ ସେତିକି ଗଇଁଠା ମାରିବ ଆଉ ଭାଉ ଖାଇବ। ବଞ୍ଚିବା ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲି ସେହି ସ୍ୱପ୍ନ ଆଜି ମୋତେ ମାରିଦେଲା। ସାହାରା ପାଇଁ ଯେଉଁ ହାତ ସବୁଦିନ ପାଇଁ ଧରିଥିଲି ସେହି ହାତ ଆଜି ଛାଡ଼ି ଦେଇ ଚାଲିଗଲା। ଯିଏ ତମ ଲାଇଫ୍ରେ ରହିବାକୁ ଚାହୁଁନି ତାକୁ ତା ବାଟରେ ଯିବାକୁ ଦିଅ। ସେ ଯାହା କରୁ ବା ଯାହା ସହ ରହିବାକୁ ଚାହୁଁଛି ତାକୁ ରହିବାକୁ ଦିଅ, କିନ୍ତୁ ତାକୁ ତମ ଲାଇଫ୍ରେ ଆଣିବାକୁ ଚେଷ୍ଟା କରନି। କିଛି ଦରକାର ନାହିଁ କାହା ଆଗରେ ନିଜର ସମ୍ମାନ ଏବଂ ନିଜର ଇଜ୍ଜତକୁ ତଳେ ପକାଇବା। କିଛି ଦରକାର ନାହିଁ କାହା ଆଗରେ କୁକୁର ହୋଇ ଭିକ ମାଗିବା। ଏହି ଦୁନିଆରେ କେହି କାହାର ନୁହନ୍ତି। ଯାହାକୁ ବି ନିଜର ଭାବି ବିଶ୍ୱାସ କରିବ ସେ ହିଁ ତମକୁ ବର୍ବାଦ କରିଦେବ। ଭଲ ପାଇବା ବାଧ୍ୟରେ ସୃଷ୍ଟି ହୋଇନଥାଏ, ଏହା ଦୁହିଁଙ୍କର ମତରେ ଆରମ୍ଭ ହୋଇଥାଏ। ଯିଏ ତମକୁ ଇମ୍ପୋର୍ଟାନ୍ସ, କେୟାର, ରେସ୍ପେକ୍ଟ କରୁନି ତମେ ତା ଲାଇଫ୍ରେ ରୁହନି, କି ତାକୁ ତମେ ତମ ଲାଇଫକୁ ମଧ୍ୟ ଆଣିବାକୁ ବାଧ୍ୟ କରନି। ଆଜି ତମେ ତାକୁ ତମ ଲାଇଫ୍ରେ ବାଧ୍ୟ କରି ରଖିଦେବ ସତ, କିନ୍ତୁ ଦିନେ ନା ଦିନେ ଛାଡ଼ି ଏକା କରି ଚାଲିଯିବ। तो फ्रेंड्स मो वीडियोटी केमिति लागला? जदि आपनको भल लगिला ताले लाइक शेयर सब्सक्राइब करदेबे। जदि आपण मो चैनल न्यू आछंती ताले चैनल को सब्सक्राइब करदेबे, जहाँ फल मु आपणक मोटिवेशनल वीडियो, मोटिवेशनल शायरी, मोटिवेशनल स्टोरी नहीं आगो को आसीबी।